ହ୍ୟାଲୋ ଓଡ଼ିଶା, ୱେଲକମ୍ ଟୁ ଶିକ୍ଷା ଭବନ ଦି ଏଜୁକେସନାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ତ ଓଡ଼ିଆ ଭାଷା ଓ ସାହିତ୍ୟକୁ ଭଲ ପାଉଥିବା ମୋର ପ୍ରିୟର ବୁଦ୍ଧିଜୀବୀ ମଣ୍ଡଳୀ, ଗୁରୁଜୀ ଓ ଗୁରୁମାବୃନ୍ଦ ଓ ସର୍ବୋପରି ମୋର ଛାତ୍ର ଓ ଛାତ୍ରୀମାନେ, ତ ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା କି ଓଡ଼ିଆରେ କଥିତ ଓ ଲିଖିତ ଭାବେ ବ୍ୟବହାର କରାଯାଉଥିବା ବିପରୀତ ଶବ୍ଦ ଗୁଡ଼ିକୁ। ଠିକ୍ ଅଛି, ତ ଚାଲନ୍ତୁ ପଢ଼ିବା। ତ କିଛି ବିପରୀତ ଶବ୍ଦମାନେ ଅଛନ୍ତି ଯେଉଁଗୁଡ଼ାକ କି ଗୋଟେ ଶବ୍ଦର ଆଗରେ ଅ ଯୋଡ଼ିଦେଲେ ତାର ବିପରୀତ ଶବ୍ଦ ଆମକୁ ମିଳିଯାଏ, ଅ ଯୋଡ଼ିଦେଲେ ୟ ଅ କାଟିଦେଲେ ଆମକୁ ସମ୍ପୂର୍ଣ୍ଣ ବିପରୀତ ଅର୍ଥ ମିଳିଯାଏ। ଠିକ୍ ଅଛି, ବିପରୀତ ଶବ୍ଦ ବି ମିଳିଯାଏ। ତ ଏ ଦେଖନ୍ତୁ, ଏ ଯେଉଁ ଅଛି ଆମର, ଏ ଯେଉଁ ଅକ୍ଳାନ୍ତ ହେଇଛି, ହଁ କି ନାହିଁ, ଏଇଠୁ କ'ଣ ନା ଅ କଟା ହେଇଛି ବେଶ, ହଁ କି ନାହିଁ। ଏ ଅକ୍ଳାନ୍ତର ଅକ୍ଳାନ୍ତ ଯେମିତି କ୍ଳାନ୍ତର ବିପରୀତ ଶବ୍ଦ, ସେମିତି କ୍ଳାନ୍ତ ମଧ୍ୟ ଅକ୍ଳାନ୍ତର ବିପରୀତ ଶବ୍ଦ। ତ ଏମାନେ ପରସ୍ପର ବିପରୀତ ଶବ୍ଦ ଗୁଡ଼ାକ। ଠିକ୍ ଅଛି, ତ ଦେଖନ୍ତୁ, ଅକ୍ଳାନ୍ତ କ୍ଳାନ୍ତ, ଅକ୍ଷତର କ୍ଷତ, ଅଖାଦ୍ୟ ଖାଦ୍ୟ, ଅଗ୍ର ପଶ୍ଚାତ, ଅଗ୍ରଜ ଅନୁଜ, ଠିକ୍, ଯେମିତି ଅନୁଜର ଅଗ୍ରଜ, ଅଗ୍ରଜ ମଜ ଅନୁଜ, ଏମିତି ପରସ୍ପର ଅଲ୍ଟରନେଟ ଏମାନେ ସବୁ ହଁ ବିପରୀତ ଶବ୍ଦ ଗୁଡ଼ାକ। ତ ଅତୀତର ଭବିଷ୍ୟତ, ଅର୍ଥର ଅନର୍ଥ, ଅଧମର୍ଣ୍ଣ ତ ହଁ, ଅକୃତଜ୍ଞର କୃତଜ୍ଞ, ଅକ୍ଷମର କ୍ଷମ, ଅଗ୍ରର ମୂଳ, ଅଗ୍ରଗାମୀ ଅନୁଗାମୀ, ଅଜ୍ଞ ବିଜ୍ଞ, ଅତ୍ର ତତ୍ର, ଅଧମ ଉତ୍ତମ, ଅଧିକ ଉଣା ବା ଅଳ୍ପ, ଅଧର ଉର୍ଦ୍ଧ, ଅନନ୍ତର ଶାନ୍ତ, ଅନୁଗ୍ରହ ନିଗ୍ରହ, ଅନୁରାଗ ବିରାଗ, ଅପରାଧୀ ନିରପରାଧୀ, ଉପାୟ ଅପାୟ, ଅପୂର୍ବ ସାଧାରଣ, ଅର୍ପଣ ଗ୍ରହଣ, ଅଭିଜ୍ଞ ଅନଭିଜ୍ଞ, ଅମୀର ଫକୀର, ଅରୁଆ ଉଷୁନା, ଅଳ୍ପ ବେଶୀ, ଅଲଣା ଲୁଣିଆ, ଅଲଣା ବୋଲେ ଯେଉଁଟା ଲୁଣ ନଥାଏ ବା ଲୁଣ ଲାଗିନଥାଏ, ଅସାଧାରଣ ସାଧାରଣ, ଅସୁର ସୁର, ଆକର୍ଷଣ ବିକର୍ଷଣ, ଆକୁଞ୍ଚନ ପ୍ରସାରଣ, ଆଗମନ ନିଗମନ ବା ପ୍ରତ୍ୟାଗମନ, ଆଜ୍ଞାର ଅବାଜ୍ଞା ହେଉଛି, ଆଦାନ ପ୍ରଦାନ ହେଉଛି, ଆଦ୍ୟ ପ୍ରାନ୍ତ, ଆଦ୍ୟ ବୋଲେ ଆରମ୍ଭ, ପ୍ରାନ୍ତ ବୋଲେ ଶେଷ। ଠିକ୍ ଅଛି, ତ ଆନନ୍ଦ ବିଷାଦ, ବିଷାଦ ବୋଲେ ଆନନ୍ଦର ଅଭାବ ଯେଉଁଠି, ଆପଣା ପର ଆବରଣ, ଆବରଣ ଯେଉଁ କଭର, ନିରାବରଣ, ଆବାହନ ବିସର୍ଜନ। ଠିକ୍ ଅଛି, ନେକ୍ସଟ, ଏଇଟା ଆକ୍ଚୁଆଲି ନାୟିକ ଲେଖା ହେଇଛି, ଆକ୍ଚୁଆଲି ନାସ୍ତିକ ହେବ, ନାସ୍ତିକ ଆସ୍ତିକ, ନାସ୍ତିକ କିଏ ନା ଯିଏକି ଭଗବାନଙ୍କ ଉପରେ ଭଗବାନଙ୍କ ସତ୍ତାକୁ ଯିଏ ଭରସା କରେନି, ଭଗବାନ ନାହାନ୍ତି ବୋଲି ଯିଏ କହେ ତାକୁ ନାସ୍ତିକ ବୋଲି କୁହାଯାଏ। ସରି, ଏଇଟା ନାୟିକା ନାୟିକ ହେଇଛି, ନାସ୍ତିକ ବୋଲି ଭାବିବେ, ନାହିଁ ଅଛି ନିର୍ଜନ ଜନାକୀର୍ଣ୍ଣ, ଏଇଟା ଜନିକୀର୍ଣ୍ଣ ଲେଖା ହେଇଛି, ଜନାକୀର୍ଣ୍ଣ ହେବ, ନିର୍ଜନ ବୋଲେ କ'ଣ ନା ଯେଉଁଟାକି ଲୋକ ହିଁ ନଥାନ୍ତି, ଲୋକର ଅଭାବ, ନିଦା ପଲ୍ଲା ନିଦା ବୋଲେ ଟାଣ, ନିନ୍ଦା ପ୍ରଶଂସା, ନିୟମ ବେନିୟମ, ନିରପେକ୍ଷ ସାପେକ୍ଷ, ନିରପେକ୍ଷ ବୋଲେ କ'ଣ ନା ଆମେ ପୁରା ନ୍ୟୁଟ୍ରାଲ ହେଇକି ରହିବା, କାହା ସପକ୍ଷରେ ନ ଯିବାକୁ ନିରପେକ୍ଷ କୁହାଯାଏ, ନିଶ୍ୱାସ ପ୍ରଶ୍ୱାସ, ନୂଆ ପୁରୁଣା, ନେତା ନେତା ନିତ, ପକ୍ଷପାତ ନିରପେକ୍ଷ, ନଡ଼ିଆ ସରି ପଡ଼ିଆ ଉଠିଆ ମାନେ ପଡ଼ିଆ ବୋଲେ ପ୍ଲେନ୍କୁ, ଉଠିଆ ବୋଲେ ଜଷ୍ଟ ଗଡ଼ାଣିଆକୁ, ପତଳା ମୋଟା, ପବିତ୍ର ଅପବିତ୍ର, ପରିଣାମ ଅପରିଣାମ, ପସନ୍ଦ ଅପସନ୍ଦ, ପୀଡ଼ିତ ଅସୁସ୍ଥ, ପୁରସ୍କାର ତିରସ୍କାର, ପୂର୍ବ ପଶ୍ଚିମ ବା ପର, ୟା ପୂର୍ବରୁ କିଏ ଥିଲା, ୟା ପରେ କିଏ ରହିବ, ଏମିତି କହନ୍ତିନି କି, ୟା ପର କିଏ ଆଇବ ସେମିତି, ବା ପୂର୍ବକୁ ପଶ୍ଚିମ ବୋଲି ମଧ୍ୟ କୁହାଯାଏ, ପ୍ରକାଶ୍ୟ ଗୋପନୀୟ, ପ୍ରକାଶ ବୋଲେ ଓପେନ୍ଲି, ଗୋପନୀୟ ବୋଲେ ଲୁଚାଇ ଲୁଚାଇ। ଠିକ୍ ଅଛି, ପ୍ରଖର ଧୀର, ପ୍ରତ୍ୟୁଷ ପ୍ରଦର୍ଶ, ପ୍ରବଳ ଦୁର୍ବଳ, ପ୍ରବୃତ୍ତ ନିବୃତ୍ତ, ପ୍ରଭୁ ପ୍ରଭୁ ବୋଲେ ଆମର ମାଲିକକୁ ବୁଝାଏ, ବୃତ୍ତି ବୋଲେ ଆମର ଚାକରକୁ ବା ଯାହାକୁ ବି ଯାହା ପାଖରେ ଯିଏ କାମ କରେ ତାକୁ କୁହାଯାଏ, ପ୍ରଶ୍ନ ଉତ୍ତର ପ୍ରଶଂସା ନିନ୍ଦା ପ୍ରସାରଣ ସଙ୍କୋଚନ, ପ୍ରାଚୀନ ନୂତନ ବା ଅବାର୍ଚୀନ, ପ୍ରାପ୍ୟ ଦେୟ ପ୍ରିୟ ଅପ୍ରିୟ, ଫଟା ଗଡ଼ା ଜଡ଼ା, ନିଜ ପର ନିତ୍ୟ ଅନିତ୍ୟ, ନିଦ୍ରା ଜାଗରଣ, ନିର୍ମଳ ପଙ୍କିଳ, ନିରକ୍ଷର ସ୍ୱାକ୍ଷର, ନିରକ୍ଷର ବୋଲେ ଯିଏ ଲେଖାପଢ଼ା ଜାଣିନି, ସାକ୍ଷର ବୋଲେ ଯିଏ ସବୁ ଲେଖି ପଢ଼ିପାରୁଛି, ନିଶ୍ଚିନ୍ତ ଚିନ୍ତିତ, ନୀତି ଅନୀତି, ନୂତନ ପୁରାତନ, ନ୍ୟାୟ ଅନ୍ୟାୟ। ଦେଖନ୍ତୁ, ଏଠି ଅ ଗଲା, ଏବେ ଆ ଆଇବ, ବେଳେବେଳେ ଅ ଆ ଏମିତି ମିଶେଇକି ଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ, ଆବିଳ ଅନାବିଳ, ଆମ ତାଙ୍କ, ଆମିଷ ନିରାମିଷ, ଅଦକ୍ଷ ଅନକ୍ଷ, ଅନୁକୂଳ ପ୍ରତିକୂଳ, ଅନୁରକ୍ତ ବିରକ୍ତ, ଅପଚୟ ଉପଚୟ, ଅପରିଣାମ ପରିଣାମ, ଅପୂର୍ଣ୍ଣ ପୂର୍ଣ୍ଣ, ତାର ଉପେକ୍ଷା ଅପେକ୍ଷା, ଅବତଳ ଉତ୍ତଳ, ଅମୃତ ବିଷ, ଯଥା ଅଯଥା, ଅଳସ କର୍ମଠ, କର୍ମଠ ଯେ ଶୋଇକି ନ ରହେ, ଯେ
ଛୋଟ ହେଲେ ବି କାମ କରୁଥାଏ, ତାକୁ କର୍ମଠଲ କୁହାଯାଏ, ଯାହାଠାରେ ଆଳସ୍ୟର ଦେଖା ନ ଥାଏ। ଅଳ୍ପାୟୁ ଦୀର୍ଘାୟୁ ଅସଲ ନକଲ ଅସୀମ ସସୀମ ଆଇନ କୁବେଆଇନ ଆକାଶର ପାତାଳ ଆଗର ପଛ ପଜିଟୁ ଆଡ଼ ଆଚାରର ଅନାଚାର ଆଦରର ଘୃଣା ଆଦିର ଅନ୍ତ ଆଦ୍ର ଶୁଷ୍କ ଆନନ୍ଦିତ ଦୁଃଖିତ ଆପଦ ନିରାପଦ। ଦେନ୍ ଆବଶ୍ୟକ ଅନାବଶ୍ୟକ ଆବିର୍ଭାବ ତିରୋଧାନ, ଆବିର୍ଭାବ ଜନ୍ମ ହେବା ତିରୋଧାନ ମରିଯିବା, ଆବୃତ ଅନାବୃତ ଆମଦାନୀ ରପ୍ତାନି ଆୟ ବ୍ୟୟ ଆରମ୍ଭ ଶେଷ ଆଲୁଅ ଅନ୍ଧାର ଆଶା ନିରାଶା ବା ନୈରାଶ୍ୟ ବୋଲି କହନ୍ତି, ଆଶ୍ରୟ ନିରାଶ୍ରୟ ଆହାର ଅନାହାର ଇଚ୍ଛା ବା ଅନିଚ୍ଛା ଇହକାଳ ପରକାଳ ଈଶ୍ୱତ ପ୍ରଭୃତ ଈଶ ଆନିଶ ଅନିଶ ଇହା ଅନିହା ଉତ୍କର୍ଷ ଅପକର୍ଷ ପଛୁଆ ଆଗୁଆ ପଣ୍ଡିତ ମୂର୍ଖ ପଥର ଅପଥ ପରିଚିତ ଅପରିଚିତ ପରିଷ୍କୃତ ଅପରିଷ୍କୃତ ପାଉଣା ଦେଣା ପୁଣ୍ୟର ପାପ ପୁରାତନର ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ ନୂତନ ପୂର୍ବାହ୍ନ ଅପରାହ୍ନ ପ୍ରକୃତ ବିକୃତ ପ୍ରତ୍ୟକ୍ଷ ପରୋକ୍ଷ ଡାଇରେକ୍ଟ ଇନଡାଇରେକ୍ଟ ଯେଉଁଗୁଡ଼ାକ ଅଛି ନାଇକି, ପ୍ରଦାନ ଆଦାନ ଆଦାନ ପ୍ରଦାନ ଯେଉଁ କହୁଛେ, ପ୍ରବେଶ ପ୍ରସ୍ଥାନ ପ୍ରଭାତ ପ୍ରତ୍ୟୁଷ ପ୍ରଯୋଜନ ନିଷ୍ପ୍ରୟୋଜନ, ପ୍ରଯୋଜନ ବୋଲେ ଦରକାର, ନିଷ୍ପ୍ରୟୋଜନ ବୋଲେ ଦରକାର ନାହିଁ ବା ଆବଶ୍ୟକ ନାହିଁକି ବୁଝାଯିବ, ପ୍ରଶ୍ୱାସ ନିଶ୍ୱାସ ପ୍ରସନ୍ନ ଅପ୍ରସନ୍ନ ବା ବିମର୍ଷ ବୋଲି କହନ୍ତି, ପ୍ରାକୃତିକ କୃତ୍ରିମ ପାଶ୍ଚ୍ୟ ପାଶ୍ଚାତ୍ୟ ପ୍ରସାଦ କୁଟୀର ପ୍ରାସାଦ ବଡ଼ ବଡ଼ ଘର କୁଟୀରକୁ ଛୋଟ ଘରକୁ କୁହାଯାଏ, ଫକୀର ଅମୀର ଫକୀର ବୋଲେ କିଏ ଅମୀର ବୋଲେ କିଏ, ଫମ୍ପା ନିଦା ଫଳ ନିଷ୍ଫଳ ବର୍ଜନ ଗ୍ରହଣ ବର୍ଜନ ବୋଲେ ଛାଡ଼ିଦେବା, ତ ବନ୍ଧନ ନିନ୍ଦନ ବନ୍ଧନ ଗୋପନ ବା ମୁକ୍ତି ବନ୍ୟ ଗ୍ରାମ ବଳକା ନିଅଣ୍ଟ ବାଟ ଅବାଟ ବାସ ଦାସ୍ତବ ଅବା ସରି ବାସ୍ତବକୁ ଅବାସ୍ତବ ବାହ୍ୟ ଆନ୍ତରିକ ବାହ୍ୟ ବୋଲେ ବାହ୍ୟ ସାଇଡ଼ ବାହାର ବାହାର ମାନେ ବାହ୍ୟ ସାଇଡ଼, ବିଜ୍ଞ ଅଜ୍ଞ ବିପଦ ସମ୍ପଦ ଅନୁରକ୍ତ ବିରକ୍ତ ବିଶ୍ୱାସ ଅବିଶ୍ୱାସ ବିଷାଦ ହର୍ଷ, ବିଷାଦ ବୋଲେ ମୁଡ଼ ଅଫ୍ ଦୁଃଖ ମୁହୂର୍ତ୍ତ, ହର୍ଷ ବୋଲେ ଖୁସି ମୁହୂର୍ତ୍ତ, ବୃଦ୍ଧି ହ୍ରାସ ବ୍ୟର୍ଥ ଅବ୍ୟର୍ଥ ବ୍ୟଷ୍ଟି ସମଷ୍ଟି ଭଦ୍ର ଅଭଦ୍ର ଦୟାଳୁ ସାହସୀ ଭାବ ଅଭାବ, ଉଚିତ ଅନୁଚିତ ଉଚ୍ଚାରଣ ଅନୁଚାରଣ ଉଠାଣି ଗଣାଣି ଏଇଟା ଦ୍ୱିତୀୟ ରହିଲା ବୋଧେ ୱାର୍ଡ଼ଟା, ଉଢ଼ ଅନୁଢ଼ ଉତ୍ଥାନ ପତନ ଉତ୍ତର ପ୍ରଶ୍ନ ବା ଉତ୍ତର ଦକ୍ଷିଣ ବୋଲି କହନ୍ତି, ଯେ ଆମର ପୂର୍ବକୁ ପଶ୍ଚିମ ବା ପର ଆଇଥିଲା ନାଇଁ କି, ଉଦୟ ଅସ୍ତ ଉଦ୍ଘାଟନ ଉଦ୍ଯାପନ ଉନ୍ନତି ଅବନତି ଉପଚୟ ଅପଚୟ ଉପମା ଅନୁପମା ଉପସ୍ଥିତି ଅନୁପସ୍ଥିତି ଉପେକ୍ଷା ଅପେକ୍ଷା ଉଭା ପତ୍ତା ଉଲ୍ଲିଖିତ ନିମ୍ନଲିଖିତ ଉତ୍ସାହ ବା ପ୍ରଦୋଷ ଉହ୍ୟ ବା ବ୍ୟକ୍ତ ଆହରଣ ଅବତରଣ ଆଲୋକର ଅନ୍ଧକାର ଆଶୀର୍ବାଦର ଅଭିଶାପ ଆସ୍ତିକ ନାସ୍ତିକ ବାସ, ଏଇ ୱାର୍ଡ଼ଟା ଆମର ଏମିତି ଦେବାର ଥିଲା, ସେ ଯେଉଁ ଫାର୍ଷ୍ଟ ଲାଇନ୍ ଦେଇଥିଲା, ଆହୁତ ଅନାହୁତ ଇହ ପର ଇହ କାଳ ପରକାଳ ଇଷ୍ଟ ଅନିଷ୍ଟ ଈଶ୍ୱର ଅନିଶ୍ୱର ବା ନିରୀଶ୍ୱର ଉକ୍ତ ଅନୁକ୍ତ ଉତ୍କୃଷ୍ଟ ନିକୃଷ୍ଟ ଉଚ୍ଚର ନୀଚ ଉଚ୍ଛୁରର ସଅଳ ଉଠିବା ବୁଡ଼ିବା ବା ପଡ଼ିବା ଉତ ବା ଅନାହୁତ ଏଇଟା ଆହୁତ ଅନାହୁତ ଆଚ୍ଛା ହଉ, ଉତ୍ତମ ଅଧମ ଉତ୍ତଳ ଅବତଳ ଉଦାର କୃପଣ ଉଦ୍ଧତ ବିନୀତ ଉପକାରର ଅପକାର ଉପତ୍ୟାକାର ଅଧିତ୍ୟାକା ଉପରର ତଳ ଉପାୟର ଅପାୟ ଉର୍ବର ଅନୁର୍ବର ଉତ୍ସର କୁହାଯାଏ ତାକୁ, ଆଉ ଉଦ୍ଭାବନର ହେବ ଆବିଷ୍କାର ଭିତରର ବାହାର ଭୀରୁର ସାହସୀ ହେବ ଭେଦ ଅଭେଦ ମଙ୍ଗଳ ଅମଙ୍ଗଳ ମଧୁର ତିକ୍ତ ମଠୁଆ ଚଞ୍ଚଳିଆ ମାପ ଅମାପ ମରୁଭୂମି ଉର୍ବର ଭୂମି ମସୃଣର ବନ୍ଧୁର ମହାହୀନ ବକ୍ତା ଶ୍ରୋତା ବକ୍ତା ଯିଏ ଭାଷଣ ଦିଏ ଶ୍ରୋତା ଯିଏ ଶୁଣନ୍ତି ନୁହଁ କି, ଆଚ୍ଛା ବଡ଼ ଛୋଟ ବନ୍ଦ୍ୟ ନିନ୍ଦ୍ୟ ବନ୍ଦିଆ ପୁତ୍ରବତୀ କନ୍ୟା ବର ବଳବାନ ଦୁର୍ବଳ ବାଳ ବୃଦ୍ଧ ବାଳକର ବୃଦ୍ଧ ବାହାର ଭିତର ବିଚ୍ଛିନ୍ନ ଅବିଚ୍ଛିନ୍ନ ବିନୀତ ଉଦ୍ଧତ ବିନୀତ ଉଦ୍ଧତ ୱାର୍ଡ଼ ଗୋଟେ ଯାଇଛି ବୋଧେ, ବିମଳ ମଳିନ ବିରାଗ ଅନୁରାଗ ବିଶ୍ୱ ଅମୃତ ବୁଦ୍ଧିମାନ ନିର୍ବୋଧ ବୃହତ କ୍ଷୁଦ୍ର ବ୍ୟୟ ଆୟ ଭଙ୍ଗା ଗଢ଼ା ଭୟ ନିର୍ଭୟ ମନ୍ଦ ଭଲ ବା ଭଲ ମନ୍ଦ ଭାଷା ଅଭାଷା ଭୀମ କ୍ଳାନ୍ତ ଭୁଲ ନିର୍ଭଲ ନିର୍ଭୁଲ ଭ୍ରାନ୍ତ ଅଭ୍ରାନ୍ତ ମଇଳା ସଫା ମଠ ଚଞ୍ଚଳ ମତ ଅମତ ମର ଅମର ମଲା ଜିଅନ୍ତା ବା ଜିଇଁଲା
ଏବଂ ମହଙ୍ଗା ଶସ୍ତା, ମହଙ୍ଗା ଡିମାଣ୍ଡ ଯେଉଁ କହୁଛନ୍ତି, ମହାଦେଶ ମହାସାଗର, ମାନ ଅପମାନ ସତ ମିଛ, ଉଶୃଙ୍ଖଳ ଶୃଙ୍ଖଳା, ଊଣା ଅଧିକ, ରଜ୍ଜୁ କୁଟିଳ ବା ବକ୍ର, ରତ ଅନୃତ, ରୁଦ୍ଧ ମୁକ୍ତ, ଏକତ୍ର ବିକ୍ଷିପ୍ତ, ଏକାନ୍ତ ପୃଥକାନ୍ନ, ଏକାନ୍ନ ପୃଥକାନ୍ନ, ଏମନ୍ତ ତେମନ୍ତ, ଐକ୍ୟ ଅନୈକ୍ୟ, ଐହିକ ପାରତ୍ରିକ, ଓଦା ଶୁଖିଲା, ସୁ ଏମିତି ହବ ନାହିଁ, ଆଚ୍ଛା, ଓସାରିଆ ଲମ୍ବା, ଐଚିତ୍ୟ ଅନୈଚିତ୍ୟ, କଠିନ ସରଳ, କଥା ଅକଥା, କଞ୍ଚି କଳପ, କନ୍ୟା ପୁତ୍ର ବାବର, କମ୍ର ବେଶୀ, କେତେଟା ୱାର୍ଡ଼ ବାରମ୍ବାର ଆସିଥାଉଛି, କମ୍ କର୍ମ ଅକର୍ମ, କରୁଣା ଅକରୁଣା, କଳା ଧଳା, କାଟିବା ଜଳିବା, କାରଣ ଅକାରଣ, କୀର୍ତ୍ତି ଅପକୀର୍ତ୍ତି ବା ଅକୀର୍ତ୍ତି, କୁଣ୍ଠିତ ବା ଆକୁଣ୍ଠିତ, କୂଳ ଅକୂଳ, କୃତ ଅକୃତଜ୍ଞ ବା କୃତଜ୍ଞ, କୃପଣକୁ ବଦାନ୍ୟ ବୋଲି ଦୁଇ ଥର ହେଲା ୱାର୍ଡ଼, କମଳ ବୋଲେ କର୍କଶ, କ୍ରେତା ବିକ୍ରେତା, କ୍ଲେଶ ଅକ୍ଲେଶ, ରତି ଅନୃତି, ଅଶୁଭ, ଆଚ୍ଛା, ଏକର ଅନେକ ହେବ, ଏକଦାର ସର୍ବଦା, ଏଣୁ ତେଣୁ, ଐକତାନିକ ଭୂତାନିକ, ଐଚ୍ଛିକ ଅନୈଚ୍ଛିକ, ଐଚ୍ଛିକ ନିଜ ଇଚ୍ଛାରେ, ଅନୈଚ୍ଛିକ ଆମ ଇଚ୍ଛା ଯୋଉଠି ଚଳିବ ନାହିଁ, ଅଜନିଆର ହାଲୁକା ଓଲଟା, ସିଧା ଓହ୍ଲାଇବା ଚଢ଼ିବା, କଟୁ ମଧୁର, କତି ଦୂର, ମିତ୍ର ଶତ୍ରୁ ମିଳନ, ବିଚ୍ଛେଦ ମୁକ୍ତି ବନ୍ଧନ, ମୃତ ଜୀବିତ ଯଜମାନ ପୁରୋହିତ, ଯତ୍ନ ଅଯତ୍ନ, ଯାଛିବା ମାଗିବା, ଯିବା ଆସିବା, ଜେଣେ ତେଣେ, ଯୋଗ ବିଯୋଗ, ଯୋଡ଼ ବିଯୋଡ଼, ରାଜାର ପ୍ରଜା, ରାତିର ଦିନ, ରୁଚିର ଅରୁଚି, ରୋପଣର ଉତ୍ପାଟନ, ଲଗ୍ନର ଛିନ୍ନ, ଲଘୁର ଗୁରୁ, ଏ ଗୁରୁ, ଏ ଶିଷ୍ୟ ଗୁରୁ କଥା କହୁନି ଏଠି, ଲମ୍ବର ଓଷାର ଲାଭର କ୍ଷତି, ଲେଖାର ଅଲେଖା, ନଭୀର ନିର୍ଲୋଭୀ, ଶତ୍ରୁର ମିତ୍ର, ଶୟନର ଜାଗରଣ, ଶସ୍ତାର ମହଙ୍ଗ, ଆଚ୍ଛା, ଶାନ୍ତି ଅଶାନ୍ତି, ମାରଣ ତାରଣ, ଖଟା ମିଠା, ମିଥ୍ୟା ସତ୍ୟ, ମୁଖା ଗୌଣୀୟ, ମୁକ ବାଚାଳ, ମଟା ସରୁ, ଯଥା ଅଯଥା, ଯଶ ଅପଯଶ, ଯାମିନୀ ଦିବସ ରାତ୍ରି, ଯାମିନୀ ବୋଲେ ଯୁବକର ବୃଦ୍ଧ, ଜେଣୁ ତେଣୁ, ଯୋଗ୍ୟ ଅଯୋଗ୍ୟ, ରକ୍ଷକ ଭକ୍ଷକ, ରାଜି ଅରାଜି, ଗୁରୁଗୁଣ ସୁସ୍ଥ ବା ନିରୋଗ, ରୋଗୀର ନିରୋଗୀ, ଲଗା ଅଲଗା, କଞ୍ଚା ପାକଳ ବା ପାଚିଲା, କନିଷ୍ଠ ଜ୍ୟେଷ୍ଠ, କପଟ ସାରଲ୍ୟ, କମେଇ ବଢ଼େଇ, କରୁଣ ନିଷ୍କରୁଣ, କଳଙ୍କ ନିଷ୍କଳଙ୍କ, କଷ୍ଟ ସହଜ, କାନ୍ଦ ହସ, କାଳ୍ପନିକର ବାସ୍ତବିକ, କୁଟୀର ପ୍ରସାଦ, କୁଶ୍ଚିତ ସୁନ୍ଦର, କୃତକାର୍ଯ୍ୟ ଅକୃତକାର୍ଯ୍ୟ, କୃତ୍ରିମ ପ୍ରାକୃତିକ, କୃତ୍ କୃଷ୍ଣର ଶ୍ୱେତ, କ୍ରୟ ବିକ୍ରୟ, କ୍ଳାନ୍ତ ଅକ୍ଳାନ୍ତ, କ୍ଷଣସ୍ଥାୟୀ ଚିରସ୍ଥାୟୀ, କ୍ଷଣିକ ଚିରନ୍ତନ, କ୍ଷୁଦ୍ର ବୃହତ, କ୍ଷମତା ଅକ୍ଷମତା, କ୍ଷଣ ପୃଥୁଳ, କ୍ଷଣ ବୋଲେ ପତଳା, ପୃଥୁଳ ବୋଲେ ମୋଟା, କାଉଟି ବ୍ୟବସାୟୀ, କାଉଟି ବୋଲେ କଷ୍ଟମର, ଖାତକ ମହାଜନ, ଖାଲ ଡିପ ଖଲା ଫଟା ବା ଫିଟାକୁ ଆମେ ମୁଦା ବୋଲି କହୁଛେ, ଗଡ଼ାଣିଆ ଉଠାଣିଆ, ଗଣତନ୍ତ୍ର ରାଜତନ୍ତ୍ର, ଗଦ୍ୟ ପଦ୍ୟ, ଗର୍ବ ବିନୟ, ଗଭୀର ଅଗଭୀର, ଗମ୍ୟ ଅଗମ୍ୟ, ଗରଳ ଅମୃତ, ଗରିମା ଲଘିମା, ଗାଧୁଆ ଅଗାଧୁଆ, ଗାୟକ ପାଳିଆ, ଗୁଣନ ହରଣ, ଗୁରୁର ଶିଷ୍ୟ ବା ଲଘୁ, ଏଇଟା ଦୁଇଥର ହେଇଛି, ତ ଗୋଟା ଜଣା, ଗୌଣ ମୁଖ୍ୟ, ଗୌଣ କର୍ମ ମୁଖ୍ୟ କର୍ମ, ଯଦି ଗୋଟେ ବାକ୍ୟରେ ଦୁଇଟା କର୍ମ ରହିବେ ତ ନାଇକି, ଆଚ୍ଛା, ଗ୍ରାମର ନଗର, ଘଟଣ ଅଘଟଣ, ଘନର ତରଳ, ଲଘିଷ୍ଠ ଗରିଷ୍ଠ, ଲଘୁପାକ ଗୁରୁପାକ, ଲାଞ୍ଜ ମୁଣ୍ଡ, ଲିଖନ ରପଠନ, ଲଭର ନିର୍ଲୋଭ, ଶଗଡ଼ ଅଶଗଡ଼, ଶବ୍ଦ ନିଶବ୍ଦ, ଶଳାର ଭିଣେଇ, ଶାକାହାରୀ ମାଂସାହାରୀ, ସାପ ବର, ଶାରୀରିକ ମାନସିକ, ଛାତ୍ରର ଶିକ୍ଷକ, ଶିକ୍ଷିତର ଅଶିକ୍ଷିତ, ଶିଷ୍ଟର ଦୁଷ୍ଟ, ଶୀଳ ଅଶୀଳ, ଶୁକ୍ଳ କୃଷ୍ଣ, ଶୁଣା ଅଶୁଣା, ଶୁଭ ଅଶୁଭ, ଶୂନ୍ୟ ପୂର୍ଣ୍ଣ, ଶେଷୋକ୍ତ ପୂର୍ବୋକ୍ତ, ଆଚ୍ଛା, ଶୋଭନୀୟ ଅଶୋଭନୀୟ, ଶ୍ରମ ବିଶ୍ରାମ, ଶ୍ଳୀଳ ଅଶ୍ଳୀଳ, ସିଙ୍ଗୁଡ଼ି ନିଶିଙ୍ଗୁଡ଼ି, ସଜ ବାସି, ସଞ୍ଜ ସକାଳ, ଦେଖନ୍ତୁ ସଜ ବୋଲେ ଫ୍ରେଶକୁ ସଜ ବୋଲି କୁହାଯାଏ, ସଞ୍ଜ ବୋଲେ ଯେଉଁ ସୂର୍ଯ୍ୟାସ୍ତ ପରପର ମୁହୂର୍ତ୍ତକୁ କୁହାଯାଏ, ସତର ମିଛ, ମିଥ୍ୟାର ସତ୍ୟ, ମିଥ୍ୟାର ସତ୍ୟ ବା ଅସତ୍ୟ, ସଦ୍ଭାବ ଅସଦ୍ଭାବ, ସଦ୍ଧ ବା ବିଧବା, ସଫଳ ବିଫଳ, ସଭ୍ୟ ଅପସଭ୍ୟ, ସଦ୍ଭାବ ଅଭାବ,
ସମର୍ଥ ଅସମର୍ଥ ସମଷ୍ଟି ବ୍ୟଷ୍ଟି ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ସରଳର କୁଟିଳ ବା ଚକ୍ର ବା ଜଟିଳ ସ୍ୱରାଗ ବିରାଗ ଶାଶ୍ୱତ ନଶ୍ୱର ଦୁଇ ଥର ହେଲା ୱାର୍ଡ଼ ଶିକ୍ଷା ଅଶିକ୍ଷା ଦୁଇ ଥର ହେଲା ଶିବ ଅଶିବ ଗୁରୁ ଶିଷ୍ୟ ଘଷା ଅଘଷା ଘାତ ପ୍ରତିଘାତ ଚଉଡ଼ା ଲମ୍ବା ଚଢ଼ିବା ଉଲାଇବା ଚଞ୍ଚଳ ଧୀର ଚଳନ୍ତି ଅଚଳନ୍ତି କ୍ଷତି ଲାଭ କ୍ଷମ ଅକ୍ଷମ କ୍ଷୟ ବୃଦ୍ଧି ଖରା ବର୍ଷା ଖାଣ୍ଟି ଭେଜାଲ ଓହୋ ଖାଦ୍ୟ ଅଖ୍ୟାତ ଦୁଇ ଥର ହେଲା ଖୁସି ଦୁଃଖ ଖ୍ୟାତି ଅପଖ୍ୟାତି ବା କୁଖ୍ୟାତି ଗଢ଼ିବା ଭାଙ୍ଗିବା ଗଣ୍ୟ ନଗଣ୍ୟ ଗନ୍ଧ ଦୁର୍ଗନ୍ଧ ଗର୍ବୀ ବିନୟୀ ଗମନ ଆଗମନ ବା ପ୍ରତ୍ୟାଗମନ ଗରମର ମାନେ ଶୀତଳ ବା ଥଣ୍ଡା ଗରାଖ ଦୋକାନୀ ଗରିବ ଧନୀ ଗାଲୁଆ ସତିଆ ଗୁଣ ଦୋଷ ଗୁଣୀ ନିର୍ଗୁଣୀ ଗୃହୀର ସନ୍ନ୍ୟାସୀ ଗୋପନୀୟର ପ୍ରକାଶ୍ୟ ଗ୍ରହଣର ବର୍ଜନ ବା ତ୍ୟାଗ ଗ୍ରୀଷ୍ମର ଶୀତ ଘଟଣା ଦୁର୍ଘଟଣା ଘର ବାହାର ଘାଟ ଅଘାଟ ଘୃଣାର ଶ୍ରଦ୍ଧା ବା ଧର ଚଢ଼ାର ଉତ୍ତରା ଚଢ଼ା ଯାଉ ଉତ୍ତରା ଯାଉ ଯେଉଁ କହୁଛନ୍ତି ହୁଏ ନାହିଁ ସେଇଟା ତ ଚତୁରର ଅଚତୁର ବା ମୂର୍ଖ ଚଞ୍ଚଳ ଚଞ୍ଚଳ ସରି ଚଳର ଅଚଳ ଚାକର ମାଲିକ ଚାକିରି ବେକାରୀ ଚିନ୍ତା ଅଚିନ୍ତା ଚିର ଅଚିର ଚିହ୍ନା ଅଚିହ୍ନା ଚେତା ଅଚେତା ଶୀତଳର ଉଷ୍ମ ଶୁଖିଲା ଅଦା ଶୁଦ୍ଧ ଅଶୁଦ୍ଧ ଶୁଷ୍କ ଆର୍ଦ୍ର ଶେଷ ଅଶେଷ ଶୋଇବା ଚେଇଁବା ଶ୍ରଦ୍ଧା ଘୃଣା ଶ୍ରୀଯୁକ୍ତ ଶ୍ରୀହୀନ ସକାମ ନିଷ୍କାମ ସଗମ ଦୁର୍ଗମ ସଜ୍ଜନ ଦୁର୍ଜନ ସତ୍ ଅସତ୍ ଶତ୍ରୁଷ୍ଣ ବିତୃଷ୍ଣ ସତ୍ୟବାଦୀ ମିଥ୍ୟାବାଦୀ ସଦୟ ନିର୍ଦୟ ସପକ୍ଷ ବିପକ୍ଷ ସବଳ ଦୁର୍ବଳ ସଭ୍ୟ ଅସଭ୍ୟ ସମ ବିଷମ ସମୟ ଅସମୟ ସମ୍ପତ୍ତି ବିପତ୍ତି ସମ୍ପଦ ବିପଦ ସରସ ନିରସ ସରୁର ମଟା ସଜଳ ନିର୍ଜଳ ନିର୍ଲଜ ସରି ସସ୍ନେହ ନିଃସ୍ନେହ ସହ୍ୟର ଅସହ୍ୟ ସହଯୋଗର ଅସହଯୋଗ ନିଃସଙ୍କୋଚନର ପ୍ରସାରଣ ସଂକ୍ଷିପ୍ତ ସଙ୍କୋଚନ ବୋଲେ କ'ଣ ଆମେ ଯେଉଁ ପାଞ୍ଚାଙ୍ଗୁଳି ଯଦି ଏମିତି ମିଶେଇବା ତାକୁ ସଙ୍କୋଚନ କୁହାଯାଏ ଯଦି ଓପେନ୍ କରିବା ସବୁ ଯଦି ପାଞ୍ଚାଙ୍ଗୁଳି ପରସ୍ପରଠୁ ଅଲଗା ଅଲଗା ହେଇଯିବେ ତାକୁ ଆମେ ପ୍ରସାରଣ ବୋଲିକି କହିବା ଯେଉଁ ବେଲୁନ୍ ଫୁଙ୍କିଲେ ଯେମିତି ପ୍ରସାରଣ ହୁଏ ନା କି ସେମିତି ସଂକ୍ଷିପ୍ତ ବିକ୍ଷିପ୍ତ ବିସ୍ତୃତ ସାକ୍ଷରର ନିରକ୍ଷରଟା ଆସିଥିଲା ୱାର୍ଡ଼ଟା ସାଧୁ ଅସାଧୁ ସାନ ବଡ଼ ସାମାନ୍ୟ ଅସାମାନ୍ୟ ସାର ଅସାର ସୁଆଦିଆ ଅସୁଆଦିଆ ସୁକୃତ ଦୁଷ୍କୃତ ସୁଗମ ଦୁର୍ଗମ ସୁନ୍ଦର ଅସୁନ୍ଦର ସୁପୁତ୍ର କୁପୁତ୍ର ସୁବଦ୍ଧ ଦୁର୍ବୋଧ ସୁଲଭ ଅସୁଲଭ ଛଣା ଅଛଣା ଛାତ୍ର ଶିକ୍ଷକ ଛିନ୍ନ ଅଛିନ୍ନ ଛୋଟର ବଡ଼ ଜଟିଳ ସରଳ ଜନତା ନେତା ଜନ୍ମର ମୃତ୍ୟୁ ଜମା ଖର୍ଚ୍ଚ ଜଳ ସ୍ଥଳ ଜାତି ଅଜାତି ଜିତିବା ହାରିବା ଜୀବନ ନିର୍ଜୀବ ଜୁଆର ଭଟ୍ଟା ଜୁଇଁର ଝିଅ ଜ୍ୱଳନ୍ତ ନିର୍ବାପିତ ଜ୍ଞାତ ସାର ଅଜ୍ଞାତ ସାର ଝିଅଟ ଝଟ ସରି ଏଟା ଝଟ ମଠ ଝାଡ଼ ଅଝାଡ଼ ଟଣା ଉଟରା ଟାଣିବା ଉଟାରିବା ଟେକ୍ ଟକା ବୁଢ଼ୀ ଠିକ୍ ଭୁଲ ଠେଲିବା ଟାଣିବା ଡେଙ୍ଗା ବାଙ୍ଗରା ବାଗେଡ଼ା ଡେରିର ଚଞ୍ଚଳ ଢିପ ଖାଲ ଚିକ୍କଣ ରୁକ୍ଷ ଚିନ୍ତିତ ନିଶ୍ଚିନ୍ତ ଚିରସ୍ଥାୟୀ କ୍ଷଣସ୍ଥାୟୀ ଚେତନ ଅଚେତନ ଚୋର ସାଧୁ ଛାଇ ଆଲୁଅ ଛିଣ୍ଡା ଅଛିଣ୍ଡା ଛୁଆଁ ଅଛୁଆଁ ଛୁଆ ଅଛୁଆ ଜାଗା ଜଣା ଅଜଣା ଜନନୀ ଜନକ ବା ଜପା ଅଜପା ଜୟ ପରାଜୟ ଜାଗ୍ରତ ସୁପ୍ତ ବା ନିଦ୍ରିତ ଜାତୀୟ ବିଜାତୀୟ ଏଟା ତୀରେ ଇଏ ହବ ଆକ୍ଚୁଆଲି ଦୀର୍ଘିକାର ହବ ଜୀବିତ ମୃତ ସୁସାଧ୍ୟ କୁସାଧ୍ୟ ସୃଷ୍ଟି ସ୍ଥାୟୀ ସ୍ଥୂଳ ସୂକ୍ଷ୍ମ ସୌକ୍ୟ ପରୋକ୍ଷ ନର୍କ ସ୍ୱର୍ଗ ସ୍ୱତନ୍ତ୍ର ପରତନ୍ତ୍ର ସ୍ୱାର୍ଥ ପରାର୍ଥ ସ୍ୱାଧୀନ ପରାଧୀନ ହର୍ଷ ବିଷଦ ହଁର ନାହିଁ ସସ୍ତ୍ରୀକ ଅସ୍ତ୍ରୀକ ଅସଲଗ୍ନ ସସ୍ପୃହ ନିଃସ୍ପୃହ ସହଜ କଠିନ ସଂକୀର୍ଣ୍ଣ ପ୍ରଶସ୍ତ ସଂକ୍ରମଣ ନିଃସଂକ୍ରମଣ ସାଧାରଣ ଅସାଧାରଣ ସାଧ୍ୟ ଅସାଧ୍ୟ ଶାନ୍ତ ଅନନ୍ତ ସୌମ୍ୟର ବିସୌମ୍ୟ ସିଦ୍ଧର ଅସିଦ୍ଧ ଶୁକର ଦୁଷ୍କର ସୁଖ ଦୁଃଖ ସୁଦଶା ଦୁର୍ଦ୍ଦଶା ସୁନାମ ଦୁର୍ନାମ ସୁପ୍ତର ଜାଗ୍ରତ ସୁମତି କୁମତି ସୁଶିକ୍ଷା କୁଶିକ୍ଷା ସୁସ୍ଥର ଅସୁସ୍ଥ ବା ରୁଗ୍ଣ ସ୍ଥାବର ଅସ୍ଥାବର ବା ଜଙ୍ଗମ
ସ୍ଥିର ଅସ୍ଥିର ସୁସ୍ପଷ୍ଟ ଅସ୍ପଷ୍ଟ ସୁକୃତ ଦୁଷ୍କୃତ କେତେ ଥର ଆସୁଛି ଏଇ ୱାର୍ଡ଼ଟା, ଶୁକର ଅଦୁଷ୍କର ହେଇଥିଲା ନା ଦୁଷ୍କୃତ। ସ୍ୱଜାତୀୟ ବିଜାତୀୟ ସ୍ୱଦେଶ ବିଦେଶ ସ୍ୱାର୍ଥପର ନିଃସ୍ୱାର୍ଥପର ସ୍ମରଣ ବିସ୍ମରଣ ହସର କାନ୍ଦ ହାନି ଲାଭ ହାଲୁକାର ଓଜନିଆ ହିତର ଅହିତ ହୀନର ମହାନ ଜୀବନର ମରଣ ଜ୍ୟେଷ୍ଠର କନିଷ୍ଠ ଜଳାର ଛଡ଼ା ଜଡ଼ା ବୋଲେ ଜଏଣ୍ଟ ଛଡ଼ା ବୋଲେ ସେପାରେଟ ଜ୍ଞାତ ଅଜ୍ଞାତ ଜ୍ଞାନ ଅଜ୍ଞାନ ଝଞ୍ଜାଳିଆ ଥୁଣ୍ଟା ଝୁରିବା ଭୁଲିବା ଟାଣ ନରମ ଟକିବା ପକେଇବା ଠିଆ ବସ ବସ ଠିଆ ହେବାଟା ଠିକଣା ବେ ଠିକଣା ଡାକ୍ତର ରକୁ ରୋଗୀ ଡାଇବେ ଡେବିରି ହାତ ଖାଇବା ହାତ ଲେଫ୍ଟ ରାଇଟ୍ ଢଙ୍ଗ ବେଢଙ୍ଗ ତତଲା ଶୀତଳ ତନ୍ଦ୍ରା ଅତନ୍ଦ୍ରା ତବ ତ ବୋଲେ ପଖାଳ ତରବର ବୋଲେ ମଠ ମଠ ଏତେ ତର ତର ହେ ନା କି ଏତେ ମଠ ମଠ ହେ ନା ନାଇଁ ଲେଟ୍ ଲେଟ୍ ହେ ନା ମଠ ମଠ କହିବା ତାରିବା ମାରିବା ତିରସ୍କାର ପୁରସ୍କାର ତୃପ୍ତ ଅତୃପ୍ତ ତସ ରସ ତସ ହେଲା ଖୁସି ହେଲା ରସ ହେଲା ରାଗ ହେଲା ଥଣ୍ଡା ଗରମ ଥାନ ଅଥାନ ଦଖଲ ବେଦଖଲ ଦକ୍ଷିଣ ଉତ୍ତର ପୁରସ୍କାରର ଦଣ୍ଡ ଦୟାଳୁ ନିର୍ଦ୍ଦୟ ଦାତା ଗୃହୀତା ଦାନୀ କୃପଣ ଦୀର୍ଘ ଏଟା ସଂକ୍ଷିପ୍ତ ବା ଦୁଗ୍ଧ ବୋଲି କ'ଣ କୁହାଗଲା। ଆଚ୍ଛା ସୁନାମ ଦୁର୍ନାମ ଦୁର୍ବଳ ସବଳ ଦୁଃଖ ସୁଖ ଦୂର ନିକଟ ଦେଣା ପାଉଣା ଦେବା ନେବା ଦୈବୀ ମାନବୀ ଦୋଷୀ ନିର୍ଦ୍ଦୋଷୀ ଅଧର୍ମ ଅଧର୍ମ ଧୀର ଅଧୀର ଦୃଢ଼ ବା ଚଞ୍ଚଳ ଧ୍ୱଂସକୁ କହିବା ସୃଷ୍ଟି। ନେକ୍ସଟ ହ୍ରାସର ବୃଦ୍ଧି ହାସ୍ୟର କ୍ରନ୍ଦନ ହିସାବର ବେ ହିସାବ ହର୍ଷର ଦୀର୍ଘ ହର୍ଷ ଇକାର ଦୀର୍ଘ ଇକାର ଯେଉଁ କହୁଛି ହେ ନାଇକି ଆଉ ହିଂସାର ଅହିଂସା। ନେକ୍ସଟ ଲାଇନ ନମ୍ରର ଉଗ୍ର ନଶ୍ୱରକୁ ଅବିନଶ୍ୱର ବା ଶାଶ୍ୱତ ବୋଲି କହନ୍ତି ତନୁର ଅତନୁ ତମର ଜ୍ୟୋତି ସରଳ କଠିନ ତାତ ମାତ ତାଳ ବେତାଳ ଦୁଷ୍ଟ ବରୁଷ୍ଟ ତେ ତମ ତେମ ତେମ ତେମନ ଯେମନ ଓହ ଯେମ ଯେମନ୍ତ ତେମନ୍ତ ବୋଲି କହନ୍ତି ଯେମିତି ତ୍ୟାଗ ଗ୍ରହଣ ଥୟ ଅଥୟ ଥଡ଼ାଏ ଗୋଟାଏ ଦକ୍ଷ ଅଦକ୍ଷ ଦଢ଼ ଦୋଦରା ବା ଛିଣ୍ଡା ଚିରା ବା ଫଟା ଦଦେଇବେ କକେଇ ଦାଣ୍ଡ ବା ବାଡ଼ି ଦାନର ପ୍ରତିଗ୍ରହ ଦିନର ରାତି ଦୀର୍ଘାୟୁ ଅଳ୍ପାୟୁ ଦୁର୍ଲଭ ସୁଲଭ ଦୁଷ୍ଟର ଶିଷ୍ଟ ଦୁଃଖୀର ସୁଖୀ ଦୃଢ଼ର ମନ୍ତ୍ର ଦେବର ଦାନ ଦେଶର ବିଦେଶ ଦଶର ରୁଗ୍ଣ ଧନୀର ନିର୍ଦ୍ଧର ବା ଦରିଦ୍ର ଧଳାର କଳା ଧୈର୍ଯ୍ୟ ଅଧୈର୍ଯ୍ୟ ନବୀନ ପ୍ରାଚୀର ନରମର ବିପରୀତ ଶବ୍ଦ ହେଉଛି ଟାଣ। ତ ଏହା ଥିଲା ଆମର ଓଡ଼ିଆ ସାହିତ୍ୟରେ ବ୍ୟବହାର ହେଉଥିବା ବିପରୀତ ଶବ୍ଦ ଗୁଡ଼ାକ। ଏହି ଶବ୍ଦ ଗୁଡ଼ାକ ଜାଣିଥିଲେ ଆମକୁ ବହୁତ ସାହାଯ୍ୟରେ ଆସିବ। ତ ଏହା ଥିଲା ଆମର ଓଡ଼ିଆରେ ବ୍ୟବହାର ହେଉଥିବା ବିପରୀତ ଶବ୍ଦ ଗୁଡ଼ିକ। ତ ଆଶା କରୁଛୁ ଏ ଭିଡ଼ିଓଟି ନିହାତି ଲାଗି ଭଲ ଲାଗିଥିବ ଏବଂ ଏଇ ଏଇ ବିପରୀତ ଶବ୍ଦ ଗୁଡ଼ାକ ଆମ ସାହିତ୍ୟ ଲିଖିତ ସାହିତ୍ୟରେ ବ୍ୟବହାର ହେବା ଫଳରେ ବା ଆମେ ଆମେ ଲେଖୁଥିବା ସାହିତ୍ୟରେ ବ୍ୟବହାର କରିବା ଫଳରେ ଆମ ଆମ ଲେଖାଟି ସୁନ୍ଦର ସାବଲୀଳ ବୋଧଗମ୍ୟ ଓ ଶ୍ରୁତି ମଧୁର ହୋଇପାରିବ। ଆଶା କରେ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଥ୍ୟାଙ୍କ ୟୁ ଭେରି ମଚ୍।